ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ନମ୍ବର 1, ଯେତେବେଳେ ଆମେ ବହିରୁ କିଛି ଶିଖୁଥିଲେ, ବହୁତ ନିଦ ଆସୁଥିଲା। କିନ୍ତୁ ଏବେ ଜୀବନ ଆମକୁ ଏମିତି ଶିକ୍ଷା ଦେଉଛି ଯେ ରାତିରେ ନିଦ ଉଡ଼ିଯାଉଛି। ନମ୍ବର 2, ସମ୍ପର୍କ ଭିତରେ ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସମ୍ପର୍କ ଯେତେ ପୁରୁଣା ହୋଇଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଥାଏ। ନମ୍ବର 3, ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲିଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ନମ୍ବର 4, ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଓ ଭଲ ପାଇବା। ନମ୍ବର 5, ବୁନ୍ଦେ ବୁନ୍ଦେ ଜଳ ମିଶି ସମୁଦ୍ର ହୋଇପାରେ, କିନ୍ତୁ ଅଳ୍ପ ଅଳ୍ପ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ନମ୍ବର 6, ଶରୀର ସୁନ୍ଦର ହେଉ କି ନ ହେଉ, କିନ୍ତୁ ଶବ୍ଦ ସୁନ୍ଦର ହେବା ଦରକାର। କାରଣ ଲୋକେ ଚେହେରା ଭୁଲି ଯାଇପାରନ୍ତି, କିନ୍ତୁ ଶବ୍ଦ ସର୍ବଦା ମନେ ରଖିଥାନ୍ତି। ନମ୍ବର 7, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ନମ୍ବର 8, କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମୀ। କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାଇବା ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳେଇଥାଏ, ମୂଳ ନୁହେଁ। ନମ୍ବର 9, ଛୁରୀରେ ଦେଇଥିବା ଆଘାତ ମିଳେଇ ଯାଇଥାଏ, କିନ୍ତୁ କଥା ଦ୍ୱାରା ଦେଇଥିବା ଆଘାତ ସବୁଦିନ ପାଇଁ ରହିଯାଇଥାଏ। ନମ୍ବର 10, ଆଖି ସବୁ କିଛି ଦେଖିପାରେ, କିନ୍ତୁ ଆଖି ଭିତରେ ଯଦି କିଛି ପଡ଼ିଯାଏ, ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ଦେଖିପାରେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।